ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ ମିଶ୍ର, ଓଡ଼ିଶା କଟକରୁ କହୁଛି। ମୁଁ ଆଜି ଆପଣମାନଙ୍କୁ ଦେଖାଇବାକୁ ଯାଉଛି ସୌଭାଗ୍ୟ ଫାର୍ମିଂ ଚ୍ୟାନେଲରେ କଦଳୀ ଚାଷ କରି କିପରି ତା'ର ଯତ୍ନ ନେବେ। ହଁ, ମୋର ସୌଭାଗ୍ୟ ଫାର୍ମିଂ ଚ୍ୟାନେଲ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ ଅଛି। ଏହାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ମୁଁ ଆପଣମାନଙ୍କୁ ମୋର ପଛ ଭିଡ଼ିଓରେ ଦେଖାଇଥିଲି ମାତ୍ର 35 ଦିନରେ କଦଳୀ ଗଛ କିଭଳି ଗ୍ରୋଥ୍ ହୋଇଥାଏ। କିନ୍ତୁ ଆଜି ଦେଖନ୍ତୁ, ମାନେ ଯେଉଁଟା ବିଶ୍ୱାସ କରିହେବ ନାହିଁ, ମାତ୍ର 45 ଦିନ 50 ଦିନରେ କଦଳୀ ଗଛର ଗ୍ରୋଥ୍ ଦେଖନ୍ତୁ। ଏହା କେବଳ ସମ୍ଭବ ହୋଇଛି ଏହାର ମୂଳ ସଫା ରଖିବା ଦ୍ୱାରା ଏବଂ ବାରମ୍ବାର ମୂଳକୁ ଖୁସାଇବା ଦ୍ୱାରା। ମୁଁ ଏଥିରେ କୌଣସି ସାର ଫାର ବ୍ୟବହାର କରେ ନାହିଁ। ମୁଁ କେବଳ ଏଥିରେ ମୋରି ନିଜ ଦ୍ୱାରା ପ୍ରସ୍ତୁତ ପିକେ ପ୍ରଡ଼କ୍ଟର ବାୟୋ ଫର୍ଟିଲାଇଜର୍ ଲିକ୍ୱିଡ଼ ବ୍ୟବହାର କରେ। ଦେଖନ୍ତୁ, ଯାହାର ରେଜଲ୍ଟ ଆଜି, ମାନେ ଯେଉଁ ଜିନିଷଟା ବିଶ୍ୱାସ କରିହେବ ନାହିଁ। ଦେଖୁଛନ୍ତି କେତେ ବଢ଼ିଆ ଭାବେ ଗ୍ରୋଥ୍ କରିଛି। ଦେଖୁଛନ୍ତି କେତେ ସୁନ୍ଦର ଗଛ ଗ୍ରୋଥ୍ ହୋଇଛି। ମାତ୍ର 45 ଦିନ 50 ଦିନର କଦଳୀ ଗଛ ଏହା କେଉଁ ପ୍ରକାର ଗ୍ରୋଥ୍ କରିଛି, ଆପଣମାନେ ଦେଖିପାରୁଥିବେ। ଏହା କେବଳ ସମ୍ଭବ ହୋଇଛି ମୂଳ ସଫା ଏବଂ କୋଡ଼ା ଖୋସା କରିବା ଦ୍ୱାରା। କଦଳୀ ଗଛର ମୂଳକୁ ଯେତେ ଆପଣ ଖୁସେଇବେ, ତା ସେତେ ଗ୍ରୋଥ୍ କରିବ ଏବଂ ତା'ର ମୂଳର ମୋଟେଇ ଫୁଲିବ ଏବଂ ଏହା ବହୁତ ଜଲ୍ଦି ଗଛଟି ବୃଦ୍ଧି ହେବ ଆଉ ଆପଣଙ୍କୁ ଏହା ବହୁତ ଜଲ୍ଦି ସୁଫଳ ଦେବ। ଦେଖୁଛନ୍ତି କେତେ ସୁନ୍ଦର କଦଳୀ ଗଛ ହୋଇଛି। ଆପଣମାନେ ଯଦି ନିଜ ବଗିଚାରେ କଦଳୀ ଚାଷ କରୁଛନ୍ତି, ତାହେଲେ ଏଇଭଳି ଭାବେ ଏହାକୁ ସଫା କରନ୍ତୁ ଏବଂ ତା'ର ମୂଳ ବାରମ୍ବାର ଖୁସାନ୍ତୁ। ମୂଳ ଖୁସେଇବା ଦ୍ୱାରା ଗଛ ବହୁତ ଜଲ୍ଦି ଗ୍ରୋଥ୍ ହୋଇଥାଏ। ସୌଭାଗ୍ୟ ଫାର୍ମିଂ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ମୋତେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖାଇବାର ସୁଯୋଗ ଦିଅନ୍ତୁ, ଯାହାକି କେବଳ ଚାଷ ଉପରେ ଆଧାରିତ। ମୁଁ କେବଳ ଚାଷ ଉପରେ ହିଁ ଭିଡ଼ିଓ ମାନ କରିଥାଏ। ଦେଖୁଛନ୍ତି କେତେ ସୁନ୍ଦର ଗ୍ରୋଥ୍ କରିଛି। ସୌଭାଗ୍ୟ ଫାର୍ମିଂ ଚ୍ୟାନେଲ ସବୁବେଳେ ଚାଷୀମାନଙ୍କ ସାଙ୍ଗରେ ଅଛି, ସାଙ୍ଗରେ ଥିବ ଏବଂ ସାଙ୍ଗରେ ରହିଅଛି। ତେଣୁ ସୌଭାଗ୍ୟ ଫାର୍ମିଂ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଜୟ ଜଗନ୍ନାଥ।